ଶୁଣନ୍ତୁ, ପ୍ରଥମ କଥା ମୁଁ ଗୋଟିଏ କଥା ସର୍ଟକଟ୍ରେ କହିବି। ଯେଉଁ ଅଭିନେତା ଅଭିନେତ୍ରୀମାନେ ରାଜନୀତି ମଇଦାନରେ ଆସୁଛନ୍ତି, ସେମାନେ ଦେଖୁଛନ୍ତି ଭବିଷ୍ୟତରେ ଆମର ଆଉ କିଛି ନାହିଁ, ଶୁଣୁ ବାମ୍ବୁଡ଼ି ହୋଇଯିବ, ଆମେ କ'ଣ କରିବୁ? ଏଇ ଲାଇନ୍ରେ ତ ପଶିକି କିଛିଟା ଚିତା କାଟିକି ନିଜେ ରଖିବୁ, ଦୁଇ ଟଙ୍କାର ଖାଇବାକୁ ଦେଇକି ପାଞ୍ଚ ଟଙ୍କାର ବାହା ବାହା ନେବୁ, ଆଉ କ'ଣ? ରାଣୀପଣ୍ଡାରେ ଆଜ୍ଞା ସେ ଆରାଧା ନାହିଁ। ରାଣୀପଣ୍ଡା ଭିକାରୀ ଆଗରୁ ଥିଲା, ଏବେ ବି ଅଛି, ଆଗକୁ ରହିବ, ସେଇ ଭିକାରୀ ହିସାବରେ ହିଁ ବଞ୍ଚିବ, ସେଇ ଭିକାରୀ ହିସାବରେ ହିଁ ଲୋକଙ୍କୁ ସାହାଯ୍ୟ କରିବ। ବହୁତ ଜଣ ଟଙ୍କା ପାଇଁ ଆସୁଛନ୍ତି, ଟଙ୍କା ତ ଦୁନିଆରେ ସମସ୍ତଙ୍କ ପାଇଁ ସବୁକିଛି, ଆଉ କି ଜଣ କେତେ ପ୍ରକାର ଚିନ୍ତାଧାରା ନେଇ ଆସୁଛନ୍ତି। ରାତାରାତ କୋଟିପତି ହୋଇଯିବା ଜାଣିଛନ୍ତି ନା, ଆଉ କେଉଁଥିରେ ପଇସା ନାହିଁ, ଆଉ କେଉଁଥିରେ ପଇସା ନାହିଁ, ଫିଲ୍ମ ଇଣ୍ଡଷ୍ଟ୍ରି ସିରିଏଲ ଇଣ୍ଡଷ୍ଟ୍ରି ସବୁ ବର୍ତ୍ତମାନ ବୁଡ଼ିକିରି ଉଡ଼ିଗଲାଣି, ତାଙ୍କର ଯାତ୍ରାବାଲାଙ୍କର ଉଡ଼ିଗଲାଣି। ସେ ଦେଖିଲା ଆଉ କିଛି ଆମର ନାହିଁ, ଆଉ କରିବୁ କ'ଣ? ଏଇଥିରେ ଗୋଟେ ପଶିଯିବା, ଏଇଥିରୁ କାହାକୁ ଖୋପ ଖାପ ପକେଇକିରି ନବୀନ ପଟ୍ଟନାୟକ ଉପରେ ହାତ ମାରିଦେବା, ମୋଦି ଉପରେ ହାତ ମାରିଦେବା, ଚିତା କାଟି ଘରେ ପଇସା ପକେଇଦେବା, ଘରେ ବସ।